दिखाई दे अगर मैं आगे हेयर ड्राई कर दिया। ବର୍ଷା ବହୁତ ବର୍ଷା ହଉଛି ଏଇଟା ହବ ନା ପଶୁନି। ପାଇଲେ ଖସିବି ସେ ସାଇଡକୁ ଯାଇଥିଲେ ପାନିଆରେ ସେମିତି କଣ ସେମିତି ଲମ୍ବାରେ ସେମିତି ବ୍ଲକ୍ ହବନି। ଆଜି ବହୁତ ବର୍ଷା ହଉଛି ପୁରା ବର୍ଷାରେ ମୁଣ୍ଡ ପୁରା ଧୋଇ ଦେଇଛି ଆଜି ମଙ୍ଗଳବାର। ଚୁଟି ଶୁଖିବା ପାଇଁ ବହୁତ ସମୟ ଲାଗିବ ସେଥିପାଇଁ ଟିକେ ଷ୍ଟ୍ରେଟନରରେ ଚୁଟି ଶୁଖେଇ ଦଉଛି ଆଉ। ଏଇଟା ହାତ ମାରିବନି ଏଇଟା ପୁରା ତାତିଛି ମୁଣ୍ଡ ଶୁଖେଇବା ନାଇଁ ଠାକୁର ପୂଜା କରିବି। ହଁ ଗୁଡ୍ ମର୍ଣ୍ଣିଂ। ଯୋଉ ମଙ୍ଗଳବାର ଆସିଲେ ମଙ୍ଗଳବାର କୋଉମାନେ କରନ୍ତି କମେଣ୍ଟ କରି କହିବେ। ଆଜି ମଙ୍ଗଳବାର ବର୍ଷା ପୁରା ପ୍ରବଳ ହଉଛି ଆଉ କେମିତି ବି ଠାକୁର ପୂଜା କରିକି ପଣା ଦେବି ବୋଲି ଆଉ ହଉନି ଜୋରସେ ବର୍ଷା ହଉଛି ପୁରା ସକାଳୁ ପୁରା ଆରମ୍ଭ ହେଇଯାଇଛି ବର୍ଷା। ମୋ ଚୁଟି ବହୁତ ଝଡିଥିଲା ଶୁଖିଲା ଯୋଉ ପୁରା ପତଳା ହେଇଯାଇଥିଲା ମୁଁ ଏଇ ରୋଜମେରୀ ୱାଟର ରୋଜମେରୀ ୱାଟର 2 ମାସ ହେଲା ୟୁଜ କରୁଛି। ଏବେ ଟିକେ ମୋ ଚୁଟିରେ ଗ୍ରୋଥ ଆସିଯାଇଛି ହେୟାର ଆଉ ଲଙ୍ଗ ବି ହେଇଯାଇଛି। ବହୁତ ଚୁଟି ହେୟାର ଫଲ ହଉଥିଲା ଝଡୁଥିଲା ଏବେ ଟିକେ ମତେ ଦେଇଛି ଭଲ। ଟିକେ ହେଲେ ଛାଡିବନି। ସକାଳୁ ପୁରା ଲାଗୁଛି।
ଝୁଡଙ୍ଗ ଭଜା କରିଦେଇଛି। ଝୁଡଙ୍ଗ କଲରା ଭାଜି ଦେଇଛି। ସବୁ ये गाय फिटला ना कड़े जाऊँ कहीं कहीं बंद कर दे कबार दे गलु